ए धन ये सफिशिएंट खाइलो पुने निंदा करूचो नाही ना ना किरे जहा न खाइबा कथा ता खाइलो पुने निंदा करूचो एको बे हम भाई जु पुरु तो बको जु प्रबल भारी खाइला वाला त ए बाप्पा आज ये हला कोन कोन है अर्जुन आ हनु हां अर्जुन कहु छनते कहले हे बलिया रे भुज छार गोटिया मांकड़ पाखरे कालिया ठाकुर मु हारि जीवी प्रभु तोर बाना को कोन निंदा हबो निंदा हबो प्रभु हे चिराचिनीमय ये तो तेजे तुही रक्षा कर मोही जे मनुष्य मातर हे प्रभु हे शरण रक्षण हे विश्व व्यापक तोते जे ऋतु ही रक्षा कर ये भक्त को माड़ हेले ये भगवान को कोन माड़ हवनी कि बाबू रे भक्त को माड़ हेले भगवान को माड़ मारला परि लागि ठाकुर कहि छथि जे मो भक्त को जे निंदा करे मते निंदा कला भलिया से लागे मो भक्त रो मो बाना रे कलंक लगाई दिए मोर नाम प्रचार बेले जे मोर नाम को न सुनिला मु तार प्रतिकार कोन करे जानिचु ताको श्रृगाल प्राय करि दिया श्रृगाल कोन जानुचु श्रृगाल कहिले बिल्लुआ बिल्लुआ भली ताको करि देबे हरि नाम न सुनथिबा व्यक्ति जदि सुनिकिर न सुनिला भली आज्ञा रहिबे से भागवत र जगन्नाथ दास कहिले कोन कहिले कहले अरे बापा से कौन हेबे जानि छ कला पूर्व अर्जित कर्म फले अरे पूर्व अर्जित कर्म फले पूर्व अर्जित कर्म फले पूर्व अर्जित कर्म फले ये जाति मु देव ताई बोले जाति मु देव ए दामु छमोर चरनिला दामु छमोर चरनिला ए गाई कि तिर पति कोला हां खुशी गले कि भाई यस्टर सर हरे त्रिनाथ मेला बहिर गीत हां सारा जगत देखुथिबो आज्ञा धन राय आज्ञा ये कोन से पदटा गाइलु गामुछ मोर चोरने लगाय कि चिरिपति कोले से कथा नहे गला मोर गाय कि चोरन मेला गोविंद गामुछ चिरि बति गामुछा चिरि बति गामुछा सारे बोधे मेला रे घड़ियो घड़ियो बसंती ए धन प्रत्येक कलाकार रो धर्म भ्रमर तुल्य हवा भ्रमर कहिले भर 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 कर्तव्य कौन ना गोटे फूल रु मधु गोटे फूल रु मधु संग्रह करी आर फूल रे नै रखे अनेक फूल रु मधु संग्रह करी से ठूल करे सेई भली प्रत्येक छोटा भर आज ये थेल काले छते काले छतेल काले छति से कथा तमे जानि थियो ए बाप्पा तेनु आज अर्जुन कहले कहले ठाकुर मत निंदा हेले कौन तत्ते निंदा हम मत जी माड़ मार तत्ते कौन माड़ मरा जीवन हे माड़ुआ ठाकुर मो दुख टाक हरण कर ए बापा एतिकी बेले गायक नटवर धल लिखले आद्य रेखा प्रांत रेखा गोटे पद चौपदी अर्जुन डाकुछन कहले चक्का डोला मो दुख काटे पकारे टका डोला मो दुख काटे पकारे टका मो दुख काटे पकारे पहिले हे चक्का डोला मो दुख टिक काटे पकारे ये पकाइलो रेणे हे बने कुंजर डका पकाइलो अरे डका प्रकाशिल प्रभु गहन संका ए धन कले संकारे सुमर से कंडुकूल नायिका संकारे सुमर से कंडुकूल नायिका आहा संकारे सुमर से कंडुकूल
ଗୀତ ଭାଇ କଲା ଦକା ବାଜୁଛି ତୋ କାନରେ ବାବୁରେ ଅର୍ଜୁନ ଯେତେବେଳେ ଚିନ୍ତା କରିଛନ୍ତି ଅନ୍ତରଯାମୀ ନାରାୟଣ ବିଚାର କଲେ କହିଲେ ହେ ଅର୍ଜୁନ ମୁଁ ଯାହାକୁ ଚିନ୍ତା କରେ ଦେଲାବେଳେ କେହି ଦେଖିବେନି କି ନେଲାବେଳେ କେହି ଦେଖିବେନି ମୋର ଅନ୍ୟ ନାମ ଗର୍ଭଗଞ୍ଜନ ମୁଁ ଗର୍ବଟାକୁ ସହି ପାରେ ନା ଯେ ଗର୍ବ କରେ ମୁଁ ତାକୁ ଉଚିତ ଦଣ୍ଡ ଦିଏ ସେଥିପାଇଁ ଜଗନ୍ନାଥ ଦାସ କହିଲେ ଗର୍ଭଗଞ୍ଜନ ଏ ବାନା ହଜାର ଆଜି ଗର୍ବ ବାସ ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ ମାନସ ମାନସରୋବରେ ଅର୍ଜୁନ ବାବାରା ଆଜି ଚିନ୍ତା କରୁଛନ୍ତି ଇଏ ଅନ୍ତରଯାମୀ ନାରାୟଣ ଆଜ୍ଞା ବିଚାର କଲେ ହନୁର ଗର୍ବଟାକୁ ମତେ ଚିହ୍ନା ଚୁନା କରିବା ପାଇଁ ପଡିବ କଲେ କଣ ନା ମାୟା ଧର ଆଜି ମାୟା ସୃଷ୍ଟି କଲେ ଇଏ ସୁନ୍ଦରିଆ ନାରୀ ରୂପଟିଏ ହୋଇଗଲେ ନାରୀଟିଏ ହୋଇଗଲେ ଯେତେବେଳେ ହନୁ ପାଦ ପକାଏ କହିଲା ଅର୍ଜୁନ ରେ ବର୍ତ୍ତମାନ ତିନି ପାଦରୁ ମୋର ପ୍ରଥମ ପାଦ ପଡିବ କହିଲେ ରେ ହେ ଅର୍ଜୁନ ଏବେ ଦେଖ ଦେଖ ମୋର ପାଦ ପଡିଲା ରେ ମୋ ପାଦ ପଡିବ ଯେତେବେଳେ ପାଦ ଟିକି ଟେକ ଏ ବାପା ସେତିକି ବେଳେ ଭଗବାନ ମାୟା ରୂପ ହେଇଗଲେ ମାୟା ମୋହିନୀ ରୂପକୁ ଧାରଣ କରି ଅନିଦ୍ୟା ସୁନ୍ଦରୀ ନାୟିକାଟିଏ ହୋଇଗଲେ କବି କାଳିଦାସଙ୍କ ଭାଷା କଣ କହିଲେ କହିଲେ ଏ ଦ୍ୱିଜରାଜ ମୁଖୀ ଗଜରାଜ ମୃଗରାଜ ବିନିନ୍ଦିତ ମଧ୍ୟ ଯଦି ସା ପ୍ରମଦା ହୃଦୟ ବସ ଆରେ କୋଜ ପକ ତପ କୋଷ
ଦ୍ୱିଜ କହିଲେ ଚନ୍ଦ୍ର, ନାରୀ ମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ। ମୃଗରାଜ କଟି, କଟିଟା ମୃଗ ଭଳି, ଗଜରାଜ ଗତି, ଗଜ କହିଲେ ହସ୍ତି, ହାତୀ ଭଳିଆ ଝୁଲି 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 ଝୁଲି, ତେଣୁ ଝୁଲି ଝୁଲିକିରି ଚାଲୁଛନ୍ତି ଏ ବାପା। ତେଣୁ ଝିଅଟି ଆଜି ଝୁଲି ଝୁଲିକିରି ଆସୁଛନ୍ତି। କବିଙ୍କ ଭାଷାରେ କହିଲେ କି ରଙ୍ଗରେ ହୋଲି ହୋଲି ଆସେ କାମ କଳା ମଲି, ଯୋଗୀ ଦେଖିଲେ ବୋଲିବେ, ଭୋଗିଏ ବୋଲିବେ ମଲି କି ରଙ୍ଗରେ ଆସେ କାମ କଳା କି ରଙ୍ଗରେ ହୋଲି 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 ଆସୁଛନ୍ତି ଏ ବାପା। ଇଏ ତ ନାରାୟଣଙ୍କର ମାୟା, ଏ କଥା ହନୁମାନ ଆଜି ଜାଣେ ନାହିଁ ରା। ହନୁ କହିଲା ଅର୍ଜୁନ କିରେ ଏ ନାରୀ ଜଣକ କିଏ କିରେ, ନା ତୁ ଦେଖୁନୁ କିଏ ସେ, ନା ରେ ମୁଁ ହେଲି ବ୍ରହ୍ମଚାରୀ ରେ, ନାରୀ ମାନଙ୍କ ପ୍ରତି ମୋର କୌଣସି ଲୋଲୁପ ଦୃଷ୍ଟି ନାହିଁ। ଅର୍ଜୁନ କହିଲା ବ୍ରହ୍ମଚାରୀ ଏ ଶୁଣୁ ଶୁଣୁ କହିଲା ଯେବେ ହୋଇବ ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଯେବେ ହୋଇବ ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ଯେ ହରିବ ସାତ ପାଞ୍ଚ ନାରୀ, ହରିବ ସାତ ସାର ପୁରା ହାଡ଼ କଥା ହେଇଗଲା ଏଇଟା। ଯେବେ ହୋଇବ ବ୍ରହ୍ମଚାରୀ ହରିବ ପାଞ୍ଚ ସାତ ନାରୀ ମାନେ ବାରଟା ନାରୀକୁ ହରିବ, ଖାଲି ସେତିକି ନୁହଁ ସାର। କଲାରେ ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ, ହରିବ ବେନି ପୁଞ୍ଜା ନାରୀ, ହରିବ ବେନି ପୁଞ୍ଜା ନାରୀ, ନଅ ବାର ବେନି ପୁଞ୍ଜା ହେଲେ ଆଠ। ଏତକ ନାରୀ କି ହରଣ କଲେ ଏ ବାପା, ଇଏ ବ୍ରହ୍ମତ୍ଵ ଦର୍ଶନ କରିବ ରା। ଇଏ ହନୁମାନ କହିଲା ମତେ ତୁ ପୁଣି କହୁଛୁ ନାରୀ ମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି, ଏ ଅର୍ଜୁନ ଇଏ କେବେ ହେଲେ ମୋ ଦୃଷ୍ଟି ପଡିବ ନାହିଁ। ଧନରେ ଇଏ ନାରାୟଣଙ୍କର ମାୟା ଚାଲିଛି, ନାରାୟଣ ଟିକେ ଝୁଲି ଝୁଲିକିରି ଝୁଲି ଝୁଲିକିରି ହନୁ ଚତୁର୍ପାର୍ଶ୍ୱରେ ଘୁରିବାର ଲାଗିଲେ। ଇଏ ଯେତେବେଳେ ଚତୁର୍ପାର୍ଶ୍ୱରେ ଘୁରିବାର ଲାଗିଛନ୍ତି, ହନୁମାନ ଟିକେ ହସିଦେଲା କହିଲା ଦେଖରେ ଇଏ କେମିତି ମୋ ଚାରିପଟେ, ମୁଁ ତ ମାଙ୍କଡ଼ଟା, ଇଏ ମୋ ଚାରିପଟେ ତୁମେ କାହିଁ ଘୁରୁଛ ରେ। କବି ବାଙ୍କା ଦାସଙ୍କର ଭାଷାରେ କଣ, ବାଙ୍କା ଦାସ ଗୋଳବାଇ ନିବାସୀ କବି ଲେଖିଲେ ନାରାୟଣଙ୍କୁ ଦେଖିକି ବାପାରେ କଣ ଲେଖିଲେ, କହିଲା ରେ ସାରସ ଗମନା ହସି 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 ଇଏ ବସ ତୁ ଅଙ୍କେ ମୋର, ଅନ୍ତର ଯେ ଆମେ ନାରାୟଣଙ୍କର ଚତୁର୍ପାର୍ଶ୍ୱର ବୁଲିବା ଦେଖି, ହନୁମାନ କହିଲା ହେ ଲଳନା ହେ ସୁନ୍ଦରୀ, ଅୟ ତମେ କିଏ, ତୁମେ ମୋର ଚତୁର୍ପାର୍ଶ୍ୱର ଖାଲି ଘୁରିବାର ଅଛ, ଇଏ ତୁମର ନାଁଟା ମତେ ଖୋଲି କହିଦିଅ।
ଟିକେ ଚାହିଁଦିଅ ମୋ କାରଣ ମୁଁ ହେଲି ବ୍ରହ୍ମଚାରୀ ପୁରୁଷ, ମୋର ନାରୀ ମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ନାହିଁ, ତେଣୁ ତୁମେ କାହିଁକି ମୋ ବ୍ରହ୍ମଚାରିତ୍ୱରେ କାହିଁକି କଳଙ୍କ ଲଗଉଛ, କେଉଁଥିପାଇଁ କି କଳଙ୍କ ଲଗଉଛ, ଫେରିଯାଅ ଫେରିଯାଅ। ତଥାପି ଭଗବାନ ଟିକେ ହସିଦେଲେ, ବୋଲେ ହନୁ ମତେ ଚିହ୍ନି ପାରୁନି ବାବା ରେ, ଇଏ ସେଇଠି ନାରାୟଣ ଚିନ୍ତା କରିଲେ ଆହା ଭକତ ମୋର ପରା ଚିହ୍ନିଲା ଭଲେ ନାରାୟଣ କହିଲେ ହରେ ହନୁ ମତେ କଣ ଆଉ ଚିହ୍ନି ଦେଲା କି, ଟିକେ ହସି ଦଉଛନ୍ତି। ତଥାପି ହନୁମାନ ଚିହ୍ନି ପାରୁନି, ହନୁମାନ ଧନରେ ଚିହ୍ନି ପାରିଲାନି। ଇଏ ହନୁମାନ ଟିକେ ଚତୁଃପାର୍ଶ୍ୱରେ ବୁଲି ଆସିଲା, ଦେଖିଲା ଇଏ ନାରୀ ନା ପୁରୁଷ, ଯେତେବେଳେ ଦେଖିଦେଲା ଇଏ ହନୁ କହିଲା ହୟ ତମେ କିଏ, ତମେ ଦେଖୁନ ମୁଁ କିଏ, ସର୍ଚ୍ଚ କର। କହିଲା ଥରୁଟାଏ ମତେ ଏ ଥରୁଟାଏ ମତେ କହି ଯା ରେ ସରୁ କର ଯା ସରୁ କର ସରୁ କର ଶାଢ଼ୀ ଦଳି ଦେଲୁ ମଜାରେ ସରୁ କର ସରୁ କର କହିଲେ ତୁ କାହାର ଯୋସା, କାହିଁକି ବାଲି ପ୍ରାନ୍ତରେ ଭ୍ରମଣ କରୁଛୁ, ତୋର କଣ କେହି ନାହାନ୍ତି, କାହାର ତୁ ଦୋଷା, ତୁ କାହାର ଦୋଷା ନୁହ, ଏତେ ଖାନା ମୁହଁ ଲାଗିବ। ଏ ବାପା ତୁ କାହାର ଲୋଳ ନା, ତତେ ସେ ଏକାଙ୍କିନୀ ଅବସ୍ଥାରେ ବାଲୁକା ପ୍ରାନ୍ତରେ ଛାଡି ଦେଇ ଚାଲି ଯାଇଛି, ଇଏ ଭଗବାନ କେ ଚିହ୍ନି ଦଉଛନ୍ତି ବୋଲି ଭାବିଲେ, ବୋଲେ ହନୁ କାଳେ ମତେ ଚିହ୍ନି ଦଉଛନ୍ତି। ହନୁ ସେତିକି କହିଲା ଧରିବି ତତେ, ତତେ ମୁଁ ଆଜି ଧରିବି, ତୁ ଯାହାର ନାରୀ ହୋଇଥିବୁ ତୋର ପୁରୁଷ ନିକଟରେ ତତେ ପହଞ୍ଚାଇ ଦେବି, ତୋ ସ୍ୱାମୀ ନିକଟରେ ତତେ ମୁଁ ପହଞ୍ଚାଇ ଦେବି। ଧନରେ ଯେତେବେଳେ ଏତିକି କଥା କହିଦେଇଛନ୍ତି, ସେ କହିଲେ ନାରୀ ଜଣକୁ ପଚାରିଲେ ହନୁମାନ କହିଲେ ହେ ଲଳନା ତୁମର କଣ କେହି ସ୍ୱାମୀ ନାହାନ୍ତି, ନା ମୋର ସ୍ୱାମୀ ଅଛନ୍ତି ଯେ ସେ ମତେ ଆଉ ପାଖରେ ରଖୁନାହାନ୍ତି। ଏ ବାପା ଏତିକି ବେଳେ ଇଏ ହନୁମାନର କଥା ଶୁଣି ନାରାୟଣ ଟିକେ ହସିଦେଲେ। ଏଇଠି ହନୁମାନ କହିଲା କହିଲା ହେ ଲଳନା ଶୁଣୁ ଶୁଣୁ, ପ୍ରତ୍ୟେକ ନାରୀ ମାନଙ୍କର କର୍ତ୍ତବ୍ୟ ପତି ହୁ ପତନା ତତ୍ରାୟତ ଇତିସା ପତ୍ନୀ, ପତିମାନଙ୍କର ସେବା କରିବା, ନରକ ଗତିରୁ ପତିମାନଙ୍କୁ ଉଦ୍ଧାର କରିବା, ନରକ ଗତିରୁ ପତିମାନଙ୍କୁ ଉଦ୍ଧାର କରିବା। ହେ ଲଳନା ଏଥରକ ତୁମେ ତୁମର ପତି ସେବା କର। ଝିଅଟି ଚିନ୍ତା କଲା, କହିଲା ହନୁମାନ ବୋଧେ ମତେ ତାତ୍ସଲ୍ୟ କରୁଛି, ନାରାୟଣ ରୂପକ ନାରୀ ଆଜି ହସୁଛନ୍ତି। ହନୁମାନ କହୁଛନ୍ତି କହିଲେ ତୁମେ କଣ ଜାଣିନ, ଡକ୍ଟର ରାଜେନ୍ଦ୍ର ସିଂଙ୍କ ଭାଷାରେ କହିଲେ ଆକାଶେ ସୁନ୍ଦର ପୁଞ୍ଜି ପୁଞ୍ଜି ତାରା ମଝିରେ ସୁନ୍ଦର ଜନ ଆକାଶରେ ତାରା ପଡିଥିବ, ଯଦି ଚନ୍ଦ୍ର ନାହାନ୍ତି ଆକାଶଟା କଣ କେବେ ସୁନ୍ଦର ଦେଖାଯିବ, କେବେ ସୁନ୍ଦର ଦେଖାଯିବ। ଇଏ ଗାହକୁ ସୁନ୍ଦର ନଡ଼ିଆ ଗଛ ଲୋ ଚହର ପଡିଛି ଢଳି ଫଳ
ଧାଡ଼ି ଧାଡ଼ି ନଡ଼ିଆ ଗଛ ଥିବ, ଯଦି ଫଳ ନଥିବ ଖାଲି ଗୋଟ ମାଥ ଲାଭ କଣ? ସେ ଗଛ କଣ ବାପା କେବେ ସୁନ୍ଦର ଦେଖାଯିବ? ହେ ଧନ ଇଏ ଦେଉଳ ଉପରେ ନେତ ଯେ ସୁନ୍ଦର ଭିତରେ ସୁନ୍ଦର ଦିଅ ଇଏ ମାହା କୋଳକୁ ଯେଦି ଶୋଇ ସୁନ୍ଦର କୋଳେ ଥିଲେ ଟିକି ପୁଅ ଦେଉଳ ଥିବ ଉପରେ ନେତ ଉଡୁଥିବ, ଯଦି ଭିତରେ ଦେବତା ନାହାନ୍ତି ସେ ମନ୍ଦିରଟା କଣ କେରେ ସୁନ୍ଦର ଦେଖାଯିବ? ଇଏ ନାରାୟଣ ରୂପକ ନାରୀ କି? ହନୁମାନ କହିଲା ହୟୋ ତମେ ଜଣେ ନାରୀ ହୋଇ ଯଦି ତୁମର ପୁରୁଷଙ୍କ ପାଖକୁ ନ ଯିବ ତୁମ ନାରୀତ୍ୱର ମହିମା କିଛି ରହିବ ନାହିଁ, ତମ ନାରୀତ୍ୱର କୌଣସି ମହିମା ରହିବ ମହତ୍ଵ କିଛି ରହିବନି, ତମେ ତମ ପୁରୁଷ ବାବୁ ପଳେଇ ଯାଅ ଗ୍ୟାରେଜ କରି ରହିବ। ଏ ବାପା ଇଏ ସେତିକି ବେଳେ ଭଗବାନ କହିଲେ ଇଏ ମତେ ଚିହ୍ନି ପକେଇବ, ହନୁ ଟିକେ ପାଖକୁ ପାଖକୁ ଗଲା, ଇଏ ସେତିକି ବେଳେ ଅନ୍ତରଯାମୀ ନାରାୟଣ ବିଚାର କଲେ ହନୁ ମୋର ନିକଟତର ହୋଇଗଲାଣି, ଇଏ ଅନ୍ତରଯାମୀ ସେଇଠି ଅନ୍ତର ଧ୍ୟାନ ହୋଇଗଲେ ହନୁ କହିଲା କିରେ ସେ ନାରୀ ଗଲା କୁଆଡେ କୁଆଡେ ଗଲା ସେ ନାରୀ, ଡାକିଲା ଅର୍ଜୁନ ଅରେ ଗୋଟେ ନାରୀ ଏଇଠି ବୁଲୁଥିଲା କୁଆଡେ ଗଲା କିରେ? ଅର୍ଜୁନ କହିଲା କାଇଁ ମୁଁ ତ କୋଉ ନାରୀ ଦେଖିନି, ହେ ବ୍ରହ୍ମଚାରୀ ତୁ ପରା କହୁଥିଲୁ ତୁ ଜଣେ ବ୍ରହ୍ମଚାରୀ, ଇଏ ନାରୀଙ୍କର ନାମ କାହିଁକି ଉଚ୍ଚାରଣ କରୁଅଛୁ? ଅର୍ଜୁନ ଆଉ ସମୟକୁ ଅପେକ୍ଷା କର, ଏବେ ମୋର ପ୍ରଥମ ପାଦ ପଡିବ, ପ୍ରଥମ ପାଦ ପଡିଲେ ମୁଁ ଦେଖିବି ଯେ ତୋ ପାଦ ଭାର ସହି ପାରୁଛି କି ନାହିଁ, ଦେଖି ପାଦ ଟିକେ ଟେକିଛନ୍ତି କିଏ ସିନା ହନୁମାନ ଧନରେ କହିଲା ଝରଣାର ସଫା ଜଳ ଏ ନଈ ପାଣି ଝରଣାର ସଫା ଜଳ ନଈ ପାଣି ଝରଣାର ସଫା ଜଳ ସେହିଠାରେ ହନୁମାନ ବେଗେ ଚିନ୍ତା କଲା ଝରଣାର ସଫା ଜଳ ନଈ ପାଣି ଗଳିଆ ନାରାୟଣ ନାରାୟଣ ଉଚ୍ଚରେ ଡାକିଲା ଝରଣାର ସଫା ଜଳ ନଈ ପାଣି ଗଳିଆ ସେହିଠାରେ ହନୁମାନ ଆଜି ପାଦ ପକାଇଲା ଝରଣାର ସଫା ଜଳ ନଈ ପାଣି ଗଳିଆ ସରସଳ ଥିବ ଆଜି ହେ ବେଗେ ଦୋହଲିଲା ବାବାରେ ହନୁମାନ ଯେତେବେଳେ ପାଦ ପକାନ୍ତି ଇଏ ସେତିକି ବେଳେ ସର ଛାଉଣିଟା ଟଳମଟଳ ହେଲା, ଇଏ ଯେତେବେଳେ ସର ଛାଉଣିଟା ଟଳମଟଳ ହେଲା ହନୁ କହିଲା ଅର୍ଜୁନ କିରେ ମୋ ଗୋଟିଏ ପାଦ ପଡୁ ପଡୁ କଣ ଟଳମଟଳ ହେଲା କିରେ? ଆରେ ବହୁତ ଦିନର ସିମେଣ୍ଟ ରହି ଯାଇଥିଲା, ତାହେଲେ ଏବେ ମୋର ଦ୍ୱିତୀୟ ପାଦ ପଡିବ, ଏ ବାପା ମୋ ଦ୍ୱିତୀୟ ପାଦ ପଡିବ ତୁ ଏବେ ତୋ ଠାକୁରଙ୍କୁ ଡାକ, ଦେଖିବା ଦେଖି କୋଉ ଠାକୁର ତତେ ରକ୍ଷା କରିବ। ଇଏ ଦ୍ୱିତୀୟ ପାଦ ପକଉଛନ୍ତି କେସେ ନା ହନୁମାନ କହିଲା ମୁଁ ବନ୍ଦେ ମୋ ପ୍ରଭୁ ପାଦକୁ ଭାସି ଗଲି ଭବ ଦଳେ।
ହନୁମାନ ବେଗେ ଚିନ୍ତା କଲା ଯିଏ ରାଜି ବୋଲୋଚନ ବୋଲି ଉଚ୍ଚରେ ଡାକିଲା ଯିଏ ଜୟ ଜୟ ରଘୁପତି କୌଶଲ୍ୟା ନନ୍ଦନ ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ ହଉ ଯେଉ ରାମ ସିନ୍ଧୁ ଦଳେ ମତ୍ସ୍ୟ ରୂପ ଧରି ଆଜି ଚାରି ବେଦ ଉଧାରିଲେ ଶଙ୍ଖା ସୁର ମାରି ହଉ ପ୍ରଳୟରେ ପୃଥିବୀ ହେଲା ରସାତଳ ଗାମୀ ଆଜି ଅଦ୍ଭୁତ ବରାହ ରୂପ ଧରି ଯେଉ ସ୍ୱାମୀ ହଉ ପୁଷ୍ପ ପରି ତାହାକୁ ଯେ କରିଲ ଧାରଣ ହଉ ଜୟ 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 ଆହେ ସତ୍ୟନାରାୟଣ ହଉ ଏହା କହି ହନୁମାନ ବେଗେ ଚିନ୍ତା କଲା ଯିଏ ରାମ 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 ବୋଲି ଉଚ୍ଚରେ ଡାକିଲା ମୋ ବନ୍ଦେ